ୱେଲକମ୍ ପିଲାମାନେ, ଆସନ୍ତୁ ଆଜି ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପ୍ରଥମ ପାଠର ଅଭ୍ୟାସ। ଏହି ଅଭ୍ୟାସର ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆସନ୍ତୁ ଏବେ ପଢ଼ିବା ସାହିତ୍ୟ ବହିର ପ୍ରଥମ ପାଠର ଅଭ୍ୟାସ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଖନ୍ତୁ ଅଭ୍ୟାସ, ଆସ କଥାବାର୍ତ୍ତା ହେବା। ଆମ ଦେଶ ପରାଧୀନ ଥିବାବେଳେ କ'ଣ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଥିଲୁ। ବିଦେଶୀ ଶାସକର ଅଧୀନରେ ରହି ଆମର ସ୍ୱାଧୀନତା ହରାଇ ବସିଥିଲୁ। ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି। ଦେଶ ସ୍ୱାଧୀନ ହେବା ପରେ ଏଣିକି ଆମେ ଭଲ କାମ କରିବୁ। ଜାତିର ଇତିହାସରେ ଆମର ନାମ ଲେଖା ହୋଇ ରହିବ। ଦେଶର କାମକୁ ଆପଣାର କର୍ତ୍ତବ୍ୟ ବୋଲି ବିଚାର କରି ଆମ୍ଭେମାନେ ସେହି ପଥରେ ଆଗେଇ ଯିବୁ। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କେହି ହେଲେ ଜଣେ ବି ଭୋକିଲା ରହିବେ ନାହିଁ। ଜାତିର ଟେକ ରଖିବା ପାଇଁ ଆମକୁ ଦରକାର ହେଲେ ଆତ୍ମବଳି ବି ଦେବାକୁ ପଡ଼ିବ। ଦେଶ ସେବାକୁ ଜୀବନର ବ୍ରତ ଭାବରେ ଆମେ ଗ୍ରହଣ କରିନେବୁ। ଘ. ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତର କରାଯିବ ବୋଲି ଆଶା କରାଯାଇଛି? ଆମ ଭିତରେ ଅଛୁଆଁ କେହି ରହିବେ ନାହିଁ। ସମସ୍ତେ ଆମର ଭାଇ ଅଟନ୍ତି। ଆମ ଭିତରେ ପର ଆପଣା ଭେଦଭାବ ରହିବ ନାହିଁ। ସମସ୍ତେ ନିଜର ବୋଲି ଭାବିବାକୁ ହେବ। ସମସ୍ତଙ୍କ ହିତ ପାଇଁ ଦେଶରେ ନାନା ପ୍ରକାର କାରଖାନା ଖୋଲିବୁ। ସେଥିରୁ ନାନାବିଧ ଦ୍ରବ୍ୟ ଉତ୍ପନ୍ନ ହେବ, ଯାହାଫଳରେ ଦେଶର ଉନ୍ନତି ହେବ। ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଆମେ ଏକ ବୀର ଜାତି ଅଟୁ। ପ୍ରାଣ ଦେବୁ ପଛେ ଅନ୍ୟ ଆଗରେ ମଥା ନଇଁବୁ ନାହିଁ। ବୀର ମାରେ ନଚେତ୍ ମରେ, ସେ କେବେ ହେଲେ ଅନ୍ୟ ଆଗରେ ମଥା ନୁଆଁଏ ନାହିଁ। ତେଣୁ କବି ଏଠାରେ ମଥା ନଇଁବୁ ନାହିଁ ବୋଲି କହିଛନ୍ତି। ତାପରେ 2 ନମ୍ବର ଉତ୍ତର ଲେଖିବା। କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଆମେ ସ୍ୱାଧୀନ ଭାରତର ସନ୍ତାନ। ଆଜି ଆମର କାହାକୁ ଡର ନାହିଁ। ଆମେ ଭଲ କାମ କରି ଦେଶର ଇତିହାସରେ ଆମର ନାମକୁ ଲେଖି ରଖିବୁ। ଭୋକିଲା ପେଟରେ ଖାଦ୍ୟ ଦେବୁ ଓ ଜାତିର ମାନ ରକ୍ଷା ପାଇଁ ନିଜର ଜୀବନକୁ ସମର୍ପି ଦେବୁ। ଦେଶ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିନେବୁ। ଏହା ଖାଲି କଥାରେ ନୁହେଁ, କାର୍ଯ୍ୟରେ ପରିଣତ କରି ଦେଖାଇଦେବୁ। ଖ. ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ଦେଶରେ ଆଉ କାହାକୁ ଭୋକିଲା ରହିବାକୁ ଦେବେ ନାହିଁ, କାହାକୁ ଅଛୁଆଁ ରହିବାକୁ ଦେବେ ନାହିଁ। ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବେ। ସମସ୍ତଙ୍କୁ ଆପଣାର ମଣିବେ, କାହାକୁ ପର ବୋଲି ଭାବିବେ ନାହିଁ। ଏହି ମହାନ ପରିବର୍ତ୍ତନ ଧାରା ସେମାନେ ଆଣିପାରିବେ। ଘ. କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। କାରଣ ଶିକ୍ଷା ତଥା ବିଜ୍ଞାନର ଉନ୍ନତି ଫଳରେ ଆମ୍ଭେମାନେ ଅନ୍ୟ ଦେଶ ତୁଳନାରେ ବହୁତ ଆଗକୁ ବଢ଼ିପାରିବା। କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଭାରତରେ ଥିବା କୋଟି କୋଟି ସନ୍ତାନ ଯିଏ ଯେଉଁଠାରେ ବି ରହିଛନ୍ତି, ସେମାନେ ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ ନାନାବିଧ କଳକାରଖାନା ଗଢ଼ି ଉଠିଲେ ସେଥିରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ। ଏଥିପାଇଁ ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଦେଶର ଆର୍ଥିକ ଅବସ୍ଥାରେ ମଧ୍ୟ ଏକ ବୈପ୍ଳବିକ ପରିବର୍ତ୍ତନ ହେବ। ଆମ ଦେଶ ଏକ ବିଭବଶାଳୀ ଦେଶରେ ପରିଣତ ହେବ। 3 ନମ୍ବର କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। ସେ ସମୟରେ କଷ୍ଟ ଭୋଗୁଥିଲୁ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଏହି ପଦଟି ଏହି କଥାଟାକୁ ବୁଝାଉଛି। ଖ. ଦେଶ ସେବାକୁ ଜୀବନର ବ୍ରତ କରିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଗ. ସମସ୍ତଙ୍କ ପାଇଁ ଭଲ କାମ କରିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ. ବହୁ ଜିନିଷ ସୃଷ୍ଟି ହେବ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତାପରେ 4 ନମ୍ବର ଧ୍ୱଜା ସହିତ ଯେପରି ଫରଫର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଝରଣା ଝରଝର, ଓଦା ସରସର, ରାଗ ଗରଗର, ଚାଲି ତରତର, ଶୀତ ଥରଥର। 5 ନମ୍ବର ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡେସ୍ ଶାସନ, ବିଦେଶୀ ଶାସନ, ଡେସ୍ ଧ୍ୱଜା, ଜାତୀୟ ଧ୍ୱଜା,
ଡ୍ୟାସ୍ ପଥ କର୍ତ୍ତବ୍ୟ ପଥ ଡ୍ୟାସ୍ କାରିଗର ଅସଂଖ୍ୟ କାରିଗର। ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ ପରେ କ'ଣ ଲାଗିବ? ସ୍ୱଦେଶ ସେବା ବ୍ରତ। ବୀର ବୀର ମଥା ନୋଇବୁ ନାହିଁ। ଯେପରି ବିଦେଶୀ ପାଇଁ ସ୍ୱଦେଶୀ ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ? ସ୍ୱାଧୀନ ପରାଧୀନ ଏଇଟା ବିପରୀତ ଶବ୍ଦ। ଭଲ ମନ୍ଦ ପର ଆପଣା ହିତ ଅହିତ ବୀର ଭୀରୁ। ଯେପରି କର୍ତ୍ତବ୍ୟ ଶବ୍ଦ ସହିତ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ। ସତ୍ୟ ପଥ ଟେକରେ ହେବ ନାହିଁ। ଧର୍ମପଥ ଧ୍ୱଜା ହେବ ନାହିଁ। ଗତିପଥ ଛାୟା ପଥ ଦ୍ରବ୍ୟରେ ଲାଗିବ ନାହିଁ ପଥ। କର୍ମପଥ ହେବ ପ୍ରାଣ ହେବନି ଜ୍ଞାନ ବି ହେବନି। 8 ନମ୍ବର ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖ। 4ଟି ଏମିତି ପଦ କୁହ ଯେଉଁଟାକି ପତାକାକୁ ହିଁ ବୁଝାଉଥିବ। ଧ୍ୱଜା କେତନ ବାନା ବୈଜୟନ୍ତୀ। 9 ନମ୍ବର ଯେପରି ଶାସନରୁ ଶାସିତ ଦଳରୁ ଦଳୀୟ ଠିକ୍ ସେହିପରି ନୂଆ ରୂପ ଲେଖିବା। ଉତ୍ପାଦନରୁ ଉତ୍ପାଦିତ ନାମରୁ ନାମିତ ଜାତିରୁ ଜାତୀୟ ବିଦେଶରୁ ବିଦେଶୀୟ ଜୀବନରୁ ଜୀବିତ। 10 ନମ୍ବର ତଳେ କ ଖ ସ୍ତମ୍ଭରେ ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଆମେ ଲେଖିବା। କାମ ତରତର ଲୁହ ଝରଝର ରାଗ ଗରଗର ବଚନ ଖରଖର ପତାକା ଫରଫର ଓଦା ସରସର। ଧନ୍ୟବାଦ।